ଘାଣ୍ଟ ତରକାରୀ ଆମ ଓଡ଼ିଶାର ଘରେ ଘରେ ପରିଚିତ, ଖାସ୍ କରି ଦ୍ୱିତୀୟାର ଘାଣ୍ଟ ତରକାରୀ। ଦ୍ୱିତୀୟା ଓଷାରେ ଘରେ ଘରେ ଯେଉଁ ଘାଣ୍ଟ ତରକାରୀ ହୋଇଥାଏ, ତା'ର ଟେଷ୍ଟ କିଛି ଅଲଗା ଥାଏ। ଠିକ୍ କହିଲି ନା ସାଙ୍ଗମାନେ? ଭାତ ସହିତ ଟିକେ ଘାଣ୍ଟ ତରକାରୀ ହୋଇଗଲେ ଆଉ କିଛି ଦରକାର ପଡ଼େନି। ତାହେଲେ ଆସନ୍ତୁ ଆଜି ବନେଇବା ଘାଣ୍ଟ ତରକାରୀ, ତା ପୁଣି ବିନା ପିଆଜ ରସୁଣରେ। ଘାଣ୍ଟ ତରକାରୀ ପାଇଁ ମୁଁ ଏଇସବୁ ପରିବା ନେଇଯାଇଛି। ଆପଣ ଚାହିଁଲେ ଆ ଦେହରୁ କିଛି ଆଡ଼୍ କରିପାରିବେ, କାଟି ବି ପାରିବେ। ଏବେ ଆମେ ମସଲା ପ୍ରସ୍ତୁତ କରିଦେବା। ମୁଁ ଏଠି ଦୁଇଟା ଟମାଟର, କିଛି ନଡ଼ିଆ, ଦୁଇଟି କଞ୍ଚା ଲଙ୍କା ଆଉ 1 ଇଞ୍ଚ ଅଦାକୁ ନେଇଯାଇଛି। ଏସବୁକୁ ଗୋଟେ ପେଷ୍ଟ ବନେଇ ନେବା। ଏବେ ଏକ ଡେକ୍ଚିରେ କିଛି ତେଲ ନେଇଯିବା। ସେଥିରେ ଆମେ ଦୁଇଟି ଶୁଖିଲା ଲଙ୍କା ଦେଇଦେବା, ଜିରା ଦେଇଦେବା ଆଉ ଏସବୁ ଭଲ ଭାବରେ ଫୁଟିଗଲା ପରେ ସେଥିରେ ବଟା ଯାଇଥିବା ମସଲାକୁ ଦେଇଦେବା। ମସଲା ଗୁଡ଼ିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଥରେ ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ଦେବା। ଏବେ ମସଲା ଆମର ଭଲସେ ସିଝିଗଲାଣି। କଟା ଯାଇଥିବା ପରିବା ଗୁଡ଼ିକୁ ମଧ୍ୟ ଆମେ ଦେଇଦେବା। ଏବେ ସେଥିରେ ଲୁଣ, ହଳଦୀ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଦେଇ ତାକୁ କିଛି ସମୟ ଘୋଡ଼େଇ ଦେବା। ସେପଟେ ପରିବା ସବୁ ସିଝିଲା ଟାଇମ୍ରେ ଆମେ ଗୋଟେ କଡ଼େଇରେ କିଛି ଶୁଖା ମସଲା ସବୁକୁ ଭାଜି ନେଇଯିବା, ଯେମିତିକି ଜିରା, ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଚକ୍ରଫୁଲ ଆଉ ଧଣିଆ। ଏସବୁକୁ ଆମେ ହାଲକା ବ୍ରାଉନ୍ କଲର୍ କରିକି ଭାଜିଦେବା ଆଉ ତା'ର ଫାଇନ୍ ପେଷ୍ଟ ଗୋଟେ ବନେଇଦେବା। ଏବେ ଦେଖନ୍ତୁ, ପରିବା ଆମର 50% ସିଝି ଆସିଲାଣି। ମୁଁ ଏଥିରେ ଆଗରୁ ସିଝେଇଥିବା ମଟର ଆଉ ସୋଲାକୁ ଦେଇଦେଇଛି। ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଏସବୁକୁ 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏବେ 15 ମିନିଟ୍ ପରେ ଦେଖନ୍ତୁ, ପରିବା ଆଉ ମଟର ସବୁ ଆମର ସିଝିଗଲାଣି, ଭଲ ଭାବରେ ସିଝିଗଲାଣି। ଏଥିରେ ଏବେ ଶୁଖା ମସଲାର ପେଷ୍ଟଟାକୁ ଦେଇଦେବା ଆଉ କୋରା ଯାଇଥିବା ନଡ଼ିଆକୁ ମଧ୍ୟ ଦେଇଦେବା। ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ଦେବା। ଏଇ ମସଲା ସବୁ ମିଶିବା ପାଇଁ ଆମେ ଆଉ 5 ମିନିଟ୍ ଘୋଡ଼େଇକି ବସେଇଦେବା। 5 ମିନିଟ୍ ପରେ ଦେଖନ୍ତୁ, ଆମର ଘାଣ୍ଟ ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ପରିବା ସବୁ କେତେ ଭଲ ଭାବରେ ମିଶିଯାଇଛି। ଶେଷରେ ଆମେ ତରକାରୀରେ ଛୁଙ୍କ ଦେବା ପାଇଁ ମୁଁ ଏଠି କିଛି ଗୁଆ ଘିଅରେ ଦୁଇଟା ଶୁଖିଲା ଲଙ୍କା, ଜିରା ଆଉ ସୋରିଷକୁ ଭଲ ଭାବରେ ଫୁଟେଇ ଦେଇଛି। ଏବେ ତା ସେସବୁକୁ ତରକାରୀରେ ମିଶାଇ ଦେବା ଆଉ ତାକୁ ସାଙ୍ଗେ ସାଙ୍ଗେ କଭର୍ କରିଦେବା, ଯାହାଦ୍ୱାରା ତରକାରୀର ସ୍ମେଲଟା ବହୁତ ଭଲ ଆସିବ। ଏବେ ରେଡ଼ି ହେଇଗଲା ଆମର ସୁଆଦିଆ ଦ୍ୱିତୀୟା ଓଷାର ଘାଣ୍ଟ ତରକାରୀ। ଏହାକୁ ଆପଣ ଭାତ କିମ୍ବା ରୁଟି କିମ୍ବା ପୁରୀ କିମ୍ବା ପରଟା, ଯାହା ସହିତ ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ତ, କେତେ ସୁଆଦିଆ ଦେଖାଯାଉଛି ନା ତରକାରୀ? ଆଶା କରେ ଆପଣଙ୍କୁ ଆଜିର ଏହି ରେସିପିଟି ବହୁତ ଭଲ ଲାଗିବ। ରହୁଛି, ନମସ୍କାର।